ଖ୍ରୀଷ୍ଟଙ୍କ ଜଗରେ ପ୍ରିୟ ବିଶ୍ୱାସୀଗଣ ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମ୍ଭେମାନେ ମାଥ୍ୟୁ ଲିଖିତ ସୁସମାଚାର ଅଧ୍ୟାୟ ପାଞ୍ଚ ପଦ ସଂଖ୍ୟା ଏକରୁ ବାର ପଦ ପର୍ଯ୍ୟନ୍ତ ପଢ଼ି ଶୁଣିଲୁ। ଆଜି ଯେତେବେଳେ ଆମ୍ଭେମାନେ ସାଧୁ ଭିନସେଣ୍ଟ ଡି ପାଉଲଙ୍କର ପର୍ବ ମହା ଆଡ଼ମ୍ବରେ ପାଳନ କରୁଅଛୁ, ଆମ୍ଭେମାନେ ତାଙ୍କର ତିନୋଟି ଉକ୍ତିକୁ ପୁନରାବୃତ୍ତି ବା ସ୍ମରଣ କରିବା ବିଧେୟ। ଯେଉଁ ଉକ୍ତି ଗୁଡ଼ିକ ତାଙ୍କର ଜୀବନକୁ ପରିଚାଳନା କରୁଥିଲେ, ପ୍ରଥମ ହେଉଅଛି, ତୁମେ ଗରିବ ଲୋକମାନଙ୍କ ପାଖକୁ ଯାଅ, ସେଠାରେ ତୁମେ ଈଶ୍ୱର ପାଇବ, ବା ଇଂରାଜୀରେ ତାହା Go to the poor, you will find God there। ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ତାଙ୍କ ଜୀବନରେ ତାହା ଅତି ଭଲ ଭାବରେ ଦେଖିବାକୁ ପାଇବା। ସେ ନିଜର ଜୀବନକୁ ଗରିବ ଦରିଦ୍ର ଦୀନ ଓ ଅବହେଳିତମାନଙ୍କୁ ସେବା କରୁଥିଲେ ଏବଂ ସେଠାରେ ସେ ଈଶ୍ୱରଙ୍କୁ ଦେଖି ସେମାନଙ୍କ ମଧ୍ୟରେ ଈଶ୍ୱରଙ୍କୁ ଦେଖି ବା ଈଶ୍ୱରଙ୍କୁ ସେ ସେବା କରୁଥିଲେ। ଦ୍ୱିତୀୟ, ଆମ୍ଭେମାନେ ଯଦି ଈଶ୍ୱରଙ୍କ ପ୍ରତି ବିଶ୍ୱାସଯୋଗ୍ୟ ହେବା ବା ଭରସା କରିବା, ଆମର କିଛି ଅଭାବ ରହିବ ନାହିଁ। ପ୍ରିୟ ବିଶ୍ୱାସୀଗଣ, ଆମ୍ଭେମାନେ ଏହି ମଧ୍ୟ ତାଙ୍କ ଜୀବନରେ ଲକ୍ଷ୍ୟ କରିବାକୁ ପାଇବା। ଆମ୍ଭେମାନେ ଶୁଣିବାକୁ ପାଇବା ଯେ ସାଧୁ ଭିନସେଣ୍ଟ ତାଙ୍କର ଜୀବନର ପ୍ରତି କାର୍ଯ୍ୟକୁ ସେ ଈଶ୍ୱରଙ୍କୁ ସମର୍ପଣ କରିଥିଲେ, ଯାହାଫଳରେ ସେ ଉତ୍ତମ ଭାବେ ସେ ସମସ୍ତ କାର୍ଯ୍ୟ ବା ଈଶ୍ୱରଙ୍କ କାର୍ଯ୍ୟକୁ ସେ କରିବା ସକ୍ଷମ ହୋଇପାରୁଥିଲେ। ତୃତୀୟ ବାକ୍ୟ ହେଉଅଛି, ମୋତେ ପ୍ରାର୍ଥନା ଓ ଈଶ୍ୱର ଭୟ କରୁଥିବା ବ୍ୟକ୍ତି ଅର୍ପଣ କରାଯାଉ ଏବଂ ସେ ସମସ୍ତ କାର୍ଯ୍ୟ କରିପାରିବ। ପ୍ରିୟ ବିଶ୍ୱାସୀଗଣ, ଏଇଟା ମଧ୍ୟ ତାଙ୍କ ଜୀବନରେ ଆମେ ଲକ୍ଷ୍ୟ କରିବାକୁ ପାଇବା ବା ଦେଖିବା ଯେ ସେ ତାଙ୍କ ଜୀବନରେ ଭୋର ସକାଳ ଚାରିଟା ସମୟରେ ଉଠି ନିଜକୁ ଈଶ୍ୱରଙ୍କ ଠାରେ ସମର୍ପଣ କରୁଥିଲେ ବା ପ୍ରାର୍ଥନା କରିଥିଲେ, ଯାହାଫଳରେ ସେ ସମସ୍ତ କାର୍ଯ୍ୟ କରିବା ସକ୍ଷମ ହୋଇପାରୁଥିଲେ। ଏହି ତିନୋଟି ସାଧୁ ଭିନସେଣ୍ଟ ଡି ପାଉଲଙ୍କର ଉକ୍ତି ଧନ ଓ ସମ୍ପତ୍ତି ଲାଳସା ଠାରୁ ଈଶ୍ୱର ସେବା ତଥା ଦୀନ ଦରିଦ୍ର ଅନାଥ ବିଧବା ଓ ଅବହେଳିତମାନଙ୍କର ସେବାରେ ନିଜକୁ ନିୟୋଜିତ ବା ତାଙ୍କର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଆଜିର ସୁସମାଚାରରେ ମଧ୍ୟ ଆମ୍ଭେମାନେ ଅଷ୍ଟବିଧ ଧନ୍ୟ କିମ୍ବା ପ୍ରଭୁ ଯୀଶୁ ଈଶ୍ୱରଙ୍କୁ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଧନ୍ୟ ଘୋଷଣା କରିବା ଶୁଣିବାକୁ ପାଇବା। ଆଜିର ପ୍ରଥମ ପଠନରେ ପ୍ରବକ୍ତା ଯିଶାୟା ମଧ୍ୟ ତାହା ହିଁ ଆମକୁ ଅବଗତ କରାଯାଇଥାଏ। ଆଜିର ପ୍ରଥମ ପଠନରେ ଏହିଭଳି ଆମ୍ଭେମାନେ ଶୁଣିବାକୁ ପାଇବା ଯେ ଆମ୍ଭେମାନେ ବା ଯେଉଁ ଜନ ସୁସମାଚାର ଆଣୁଅଛି, ଯେ ଶାନ୍ତି ପ୍ରଚାର କରୁଅଛି, ଯେ ମଙ୍ଗଳର ସୁସମାଚାର ଆଣୁଅଛି, ସେ ପରିତ୍ରାଣ ପ୍ରଚାର କରୁଅଛି, ଯେ ସିଓନଙ୍କୁ ତୁମ୍ଭ ପରମେଶ୍ୱର ରାଜ୍ୟ କରନ୍ତି ବୋଲି କହୁଅଛି, ତାହାର ଚରଣ ପର୍ବତଗଣର ଉପରେ କିପରି ଶୋଭା ପାଏ। ଏବଂ ଆଜିର ଦ୍ୱିତୀୟ ପଠନରେ ସାଧୁ ପାଉଲ କରନ୍ତିୟ ମଣ୍ଡଳୀକୁ ଶିକ୍ଷା ଦେଇ କହୁଅଛନ୍ତି ଯେ ସାଂସାରିକ ମତାନୁସାରେ ଅନେକ ଜ୍ଞାନୀ ଅନେକ କ୍ଷମତାପନ୍ନ ବା ଅନେକ କୁଳୀନ ଆହୁତ ହୋଇନାହାନ୍ତି, ବରଂ
ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ଏହିପରି ଆଜିର ତିନୋଟି ପଠନ ଗୁଡ଼ିକ ମାଧ୍ୟମରେ ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଶିକ୍ଷା ଦେଉଅଛନ୍ତି ଯେ ଆମ୍ଭେମାନେ ଜଣେ ସମସ୍ତଙ୍କ ଠାରୁ ନୀଚ ନତ ତୁଚ୍ଛ ପଛୁଆ କରି ସମସ୍ତ ବର୍ଗର ଲୋକମାନଙ୍କୁ ସେବା କରିବାକୁ ଆଉ ଆହ୍ୱାନ କରୁଅଛନ୍ତି। ସାଧୁ ଭିନ୍ସେଣ୍ଟ ଏହିପରି ଈଶ୍ୱରଙ୍କ ଲୋକମାନଙ୍କର ସେବା କାର୍ଯ୍ୟ କରୁଥିଲେ ଏବଂ ଏହା କରୁଥିବା ଯୋଗୁଁ ଈଶ୍ୱରଙ୍କ ଦୃଷ୍ଟିରୁ ସେ ଜଣେ ଧନ୍ୟ ବ୍ୟକ୍ତି ହୋଇଥିଲେ। ତେଣୁ ଗରିବ ଓ ଦରିଦ୍ରମାନଙ୍କର ସେବାରେ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କୁ ଦେଖିବା ଯୋଗ୍ୟ ହୋଇପାରିବା। ତେଣୁ ତାଙ୍କରି ସେବା କରିବା ଉଦ୍ଦେଶ୍ୟରେ ସାଧୁ ଭିନ୍ସେଣ୍ଟ ଅନେକ ଗୋଷ୍ଠୀ ବା ସମାଜ ବା ସଂଘ ସ୍ଥାପିତ କରିଅଛନ୍ତି। ସେଗୁଡ଼ିକ ହେଲା କଂଗ୍ରିଗେସନ୍ ଅଫ୍ ଦ ମିଶନ, ଡଟର୍ସ ଅଫ୍ ଚାରିଟି, କନଫ୍ରାଟର୍ନିଟି ଅଫ୍ ଚାରିଟି ଏବଂ ଏହିପରି ଅନେକ। ସମସ୍ତ ଉପରୋକ୍ତ ଅବହେଳିତ ଲୋକମାନଙ୍କୁ ସେବା କରିବା ଉଦ୍ଦେଶ୍ୟରେ ସଂଘଗୁଡ଼ିକ ସ୍ଥାପିତ କରିଥିଲେ। ଆଜି ଆମ୍ଭେମାନେ ସାଧୁ ଭିନ୍ସେଣ୍ଟଙ୍କୁ ମଧ୍ୟସ୍ଥତା ପ୍ରାର୍ଥନା କରିବା ଯେ ଆମେ ମଧ୍ୟ ଉତ୍ତମ ସେବକମାନେ ବା ସେବିକାମାନେ ହୋଇପାରିବା। ଆମ୍ଭେମାନେ ସାଧୁ ଭିନ୍ସେଣ୍ଟଙ୍କ ପରି ନୀଚ ଓ ନତ ହୋଇ ଗରିବମାନଙ୍କ ଠାରେ ପ୍ରଭୁ ଯୀଶୁଙ୍କୁ ଦର୍ଶନ କରି ସେମାନଙ୍କୁ ସେବା କରିବା ଆମର କର୍ତ୍ତବ୍ୟ। ଉତ୍ତମ ସେବକ ଓ ସେବିକା ହେବା ପାଇଁ ପ୍ରାର୍ଥନା ବଳରେ ତାଙ୍କର ଆଶିଷ ଓ ଅନୁଗ୍ରହ ଲାଭ କରିବା ପାଇଁ ଚେଷ୍ଟା କରିବା ଉଚିତ। ଅର୍ଥାତ୍ ଆମ୍ଭେମାନେ ଉତ୍ତମ ବା ଭଲ ଭାବରେ ପ୍ରାର୍ଥନା ଓ ବିଶ୍ୱାସର ସହିତ ପ୍ରାର୍ଥନା କରିଲେ ଆମ୍ଭେମାନେ ସାଧୁ ଭିନ୍ସେଣ୍ଟ ଦେ ପାଉଲଙ୍କ ପରି ଜଣେ ଜଣେ ଉତ୍ତମ ସେବକ ହୋଇପାରିବା ବା ଉତ୍ତମ ସେବିକା ହୋଇପାରିବା। ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଓ ସାଧୁ ଭିନ୍ସେଣ୍ଟ ଦେ ପାଉଲ ଆମ୍ଭମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରନ୍ତୁ। ଆମେନ୍।